ଏଇଟା ଆମେ ପହଞ୍ଚି ଆସିଲାନ ବରଗଡ଼ ମେନ୍ କେନାଲର ଷ୍ଟାର୍ଟିଂ ପଏଣ୍ଟ। ଏ ଜାଗାନୁ ହିଁ ଷ୍ଟାର୍ଟ ହେଇଛେ ବରଗଡ଼ ମେନ୍ କେନାଲ। ଦେଖିପାରୁଥିବେ କେତେ ସାରା ପାନ୍ ଅଛେ ଆଉ କେତେ ସ୍ପିଡ଼ରେ ପାନ୍ ଯାଉଛେ। ହ୍ୟାଲୋ ଦୋସ୍ତ, ସମକୁ ଜୁହାର ଆଉ ସ୍ୱାଗତ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ ଭିଡ଼ିଓ ଆମର ରେମଣ୍ଡା ଭିଲେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ର। ଆଜି ଗୋଟେ ଖାସ୍ ଜାଗାନୁ ଅଛା, ଯେନ୍ଟାକି ହେଲା ବରଗଡ଼ ମେନ୍ କେନାଲର ସୃଷ୍ଟି। ଯେ ଇ ଜାଗାନୁ ବରଗଡ଼ ମେନ୍ କେନାଲ ବାହାରିଛେ, ଆଜିର ବ୍ଲଗ୍ ଭିଡ଼ିଓରେ ଏଇଟା ଦେଖମା ବରଗଡ଼ ମେନ୍ କେନାଲ କେନ୍ ଜାଗାନୁ ବାହାରିଛେ। ତ ଭିଡ଼ିଓକେ ବିନା ସ୍କିପ୍ କରି ଏଣ୍ଟର ଦେଖୁନ୍, ବହୁତ ମଜା ଲାଗ୍ବା। ତ ଚାଲୁନ୍ ବିନା ଡେରି କରି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଇ ବରଗଡ଼ ମେନ୍ କେନାଲ ଦେଖ୍ବାର୍ ଲାଗି ଆପଣ ଯଦି ଚାହୁଁଛନ୍, ଇଚ୍ଛା କରୁଛନ୍, ବେଲେ ଆପଣ ବରଗଡ଼ନୁ ଇ ଜାଗାକେ ପଡ଼୍ବା 25 କିଲୋମିଟର ଆର୍ ସମ୍ବଲପୁରନୁ 35 କିଲୋମିଟର। ଇଟା ଆପଣ ଆସ୍ବେ ବରଗଡ଼ ଆଡ଼ୁ ବେଲେ ରେଙ୍ଗାଲି ଗାଁ ଆଡ଼ୁ ଆସ୍ବେ, ରେଙ୍ଗାଲି ଗାଁନୁ ଇନ 2 କିଲୋମିଟର। ଇ ଜିନିଷ୍ଟା ମୁଇଁ ଆଗରୁ ନା ଦେଖିଥିଲି, ଏଇଟା ପହଲା କରି ଏଇଟା ଦେଖିଲି। ଆଗରୁ ଏଇଟା ତ ନାଇଁଥାଏ, ଏଇଟା ଏବେ ନୂଆ କରି ଚଲ୍ଲା ବେଲେ ହେଉଛେ, ଏଇଟା ଟର୍ବାଇନ୍ ଏବେ ଲାଗୁଛି ସାର୍। ଏ ଜାଗାନୁ ଡାଇରେକ୍ଟ ପାନ୍ ଛାଡ଼ୁଛନ୍, ପାନ୍ ଇନ ଏଇଟା ଟର୍ବାଇନ୍ ଖିଦିକି ନିକି ଆଉଛେ କେନାଲ୍କେ, ମେନ୍ କେନାଲ୍କେ। ସିଆଡ଼ୁ ହେଥିଲାଗି ବୋଧେ ବନ୍ଦ କରିଛନ୍, ନା ତ ସିଆଡ଼ୁ ପାନ୍ ମେନ୍ ତ ଆଗ ହେଉଥିଲା ବହୁତ ସ୍ପିଡ଼୍ରେ, ଇହାନି ଯେଉଁ ଦେଖିପାରୁଥିଲେ ଇନ ବହୁତ ସ୍ପିଡ଼୍ରେ ପାନ୍ ବାହାରୁଛି। ମୁଁ ଏଇଟା ନାଇଁ ଦେଖିଥିଲି, ଆପଣ ବି ଯଦି ନୂଆ ହେଇଛନ୍ ବୋଲେ, ମୁଁ ତ 2 ମାସ ତଳେ ହେଇଥିଲି, ଏଇଟା ନାଇଁଥାଇ, ଏହା ତ ଏବେ ଆସିକରି ଦେଖିଛନ୍ କେତେ ଚେଞ୍ଜ ହେଇଗଲାନ। ଆପଣ ବି ଆସନ୍ ଆଉ ଦେଖିକରି ଏନ୍ଜୟ କରୁନ୍। ଏଇଟା ଦେଖିପାରୁଥିବେ ବରଗଡ଼ ମେନ୍ କେନାଲର ଷ୍ଟାର୍ଟିଂ ପଏଣ୍ଟ, ଆମର ବରଗଡ଼ର ଲାଇଫ୍ ଲାଇନ୍ କୁହାଯାଉଥିବାର କେନାଲ, ଯେନ୍ଟାକି ଆମର ଇଟା ନାଇଁ ଥିଲା ବରଗଡ଼ର ପରିଚୟ ଗୋଟେ ଦୁସ୍ରା ଥିଲା। ଏ ଜାଗାଟା ହେଲା ଷ୍ଟାର୍ଟିଂ ପଏଣ୍ଟ। ଏ ଜାଗାନୁ ଏଇଟା ହେଲା ରାଇଟ୍ ଡ୍ୟାକ୍, ରାଇଟ୍ ଡ୍ୟାକ୍ର ପାନ୍ନୁ ଏଇଟା ବରଗଡ଼ ମେନ୍ କେନାଲ ବାହାରିଛେ। ଏ ଜାଗାନୁ ବାହାରି କରି ହେଇକରି ଯାଇକରି ଏଇଟା ସୋନପୁର ଆଡ଼େ ମିଶିଛେ ବରଗଡ଼ ମେନ୍ କେନାଲ। ଏଇଟା ଆମେ ପହଞ୍ଚି ଆସିଲାନ ବରଗଡ଼ ମେନ୍ କେନାଲର ଷ୍ଟାର୍ଟିଂ ପଏଣ୍ଟ। ଏ ଜାଗାନୁ ହିଁ ଷ୍ଟାର୍ଟ ହେଇଛେ ବରଗଡ଼ ମେନ୍ କେନାଲ। ଦେଖିପାରୁଥିବେ କେତେ ସାରା ପାନ୍ ଅଛେ ଆଉ କେତେ ସ୍ପିଡ଼୍ରେ ପାନ୍ ଯାଉଛେ। ଏହାନି ତ ଗେଟ୍ ବନ୍ଦ ଅଛେ, ପାୱାର ହାଉସ୍କେ ପାନ୍ ଛାଡ଼ିଛନ୍ ଆଉ ଏଇଟା ବନ୍ଦ କରିଛନ୍ ଇବାଟକେ। ଏହାନି ନୂଆ କରି ଷ୍ଟାର୍ଟ ହେଇଛେ ସେ ପାୱାର ହାଉସ୍, ଯେନ ଇଲେକ୍ଟ୍ରିସିଟି ଜେନେରେଟ୍ ହେଉଛେ, ସେଥିଲାଗି ବୋଲି ଇ ପାନ୍ଟା ଇହାନି ଇବାଟୁ ନା ପଟାବାର୍, ମେନ୍ କରି ସେବାଟୁ ପଟେଇ ଦେଉଛନ୍। ସେନ ପାୱାର ହାଉସ୍ନୁ ଇଲେକ୍ଟ୍ରିସିଟି ଜେନେରେଟ୍ ହେଇକରି ସେ ପାନ୍ କେନାଲ୍କେ ଯାଉଛେ। ଏ ଜାଗାନୁ ବହୁତ କମ୍ ପରିମାଣରେ ପାନ୍ ଛାଡ଼ୁଛନ୍ ଆଉ ଏଇଟା ହେଲା ଭ୍ୟୁ ପଏଣ୍ଟ। ଏ ଜାଗାନୁ ଟୁରିଷ୍ଟମାନଙ୍କର ଲାଗି ବ୍ୟବସ୍ଥା କରାହେଇଛେ ଯେ ଏ ଜାଗାନୁ ସେଫ୍ଲି ଦେଖିପାରବେ ବରଗଡ଼ ମେନ୍ କେନାଲ୍କେ। ଏଇଟା ମେନ୍ ରାସ୍ତା, ଏଇଟା କେନାଲ ଉପର ବ୍ରିଜ୍, ଇନ ତ ଏହାନି କେଡ଼େ ବଢ଼ିଆ ଠିଆଡ଼ି ହେଉଛେ। ଯଦି ଏଇଟା ଫୁଲ୍ କେପାସିଟିରେ ପାନ୍ ଯାଉଥିତା ବେଲେ ଏତ୍କି ପାନ୍ ଥିତା ଯେ ଜାଗାନୁ ଗଲେ ବି ତାର୍ମାନେ ଭିଜି ଯିବାର ହେତା, ଏତ୍କି ସ୍ପିଡ଼୍ରେ ପାନ୍ ଯାସି ଆଉ ପାନିର ଡଷ୍ଟ ମାନେ ଏଣୁ ଉଡ଼ୁଥିସି। ଏଇଟା ଗୋଟେ ଭଲ୍ ଲାଗ୍ସି ଆମର ମେନ୍ କେନାଲ, ଯେନ୍ଟାକି ଆମେ ଖାଲି କେନାଲ୍କେ ଦେଖୁଛେ, ତାର ଷ୍ଟାର୍ଟିଂ ପଏଣ୍ଟ ଆମେ ନାଇଁ ଦେଖିଦେଇ। ତ ଯେନ୍ମାନେ ନାଇଁ ଦେଖିଦେଇ ଦେଖୁନ୍ ଷ୍ଟାର୍ଟିଂ ପଏଣ୍ଟ, ବହୁତ ବଢ଼ିଆ ଫିଲିଙ୍ଗ୍ସ ହେ ଇ ଜାଗାନୁ ହେଇକରି। ଆମର ବରଗଡ଼ ଇ ପାନ୍ ଲାଗି ବୋଲି ଆମର ବରଗଡ଼ ଜିଲ୍ଲା କେତେ ନିର୍ଭର କରୁଛେ, ଆର୍ ତାର ଦୁସ୍ରା ଇମେଜ୍ ଅଛି କେନାଲ ଲାଗି। ସେ କେନାଲ ନାଇଁ ଥିତା ବେଲେ ଇ କେନାଲ ନାଇଁ ଥିତା ବେଲେ ଏହାନି ବରଗଡ଼ ଜିଲ୍ଲା ପୁରା ମରୁଡ଼ି ଜିଲ୍ଲା ଉପରେ ଥିତା, ଆଉ ଏଖେଡ଼ିଆ ହେଇକରି ଥିତା, ଏଥିଲାଗି ବୋଲି ଦୁଇଖେଡ଼ିଆ ହେଇକରି ଅଛେ। ଇଟା ତ ହେଲା ଆମେ ତଲ ସାଇଡ଼୍ରୁ ଦେଖ୍ଲା ବରଗଡ଼ ମେନ୍ କେନାଲ, ଏହା ଯିମା ଆମେ ଉପରକେ ଯେନ୍ଟାକି ହେଲା ରାଇଟ୍ ଡ୍ୟାକ୍, ହୀରାକୁଦ ଡ୍ୟାମ୍ର ରାଇଟ୍ ଡ୍ୟାକ୍ନୁ କେନାଲର ପାନ୍ କେମିତି ଏଇବାଟୁ ଆଉଛେ ସେଇଟା ଦେଖ୍ମା। ଆଉ ଗୋଟେ ଜିନିଷ ବି ଜାଣିଥାଉନ୍, ଏଇଟା ହେଲା ଡେବ୍ରିଗଡ଼ ଯିବାର ଲାଗି ମେନ୍ ରାସ୍ତା। ଏ ଜାଗାନୁ ଡେବ୍ରିଗଡ଼ ଯିବାର ଲାଗି ବେଶୀ ଦୂର ନାଇଁନ, ଆପଣ ଯଦି ଡେବ୍ରିଗଡ଼ ଆଉଛନ୍ ବେଲେ ବି ଏଇ ଜିନିଷଟା ଦେଖିପାରବେ। ତଲ୍କେ ଉତିଲା ବେଲେ ଆପଣ ଡେବ୍ରିଗଡ଼ ପଲି ଯାଉଛନ୍, ଏ ଜାଗାନୁ ଅଟକିକରି 5-10 ମିନିଟ୍ ୱେଟ୍, 5-10 ମିନିଟ୍ ଅଟକିବେ, ଦେଖ୍ବେ ବରଗଡ଼ ମେନ୍ କେନାଲ କେନ୍ତା ବାହାରିଛେ। ତ ଚାଲୁନ୍ ଉପରକେ ଯାଇକରି ଦେଖ୍ମା। ଦେଖିପାରୁଥିବେ ଉପରୁ ନଜାରା କେନ୍ତା ଦିଶୁଛେ, ଯେ ପୁରା ନିଟ୍ ଆଣ୍ଡ କ୍ଲିନ୍, ମୌସମ ବି କ୍ଲିଅର ଅଛେ। ଆଉ ବି ଟୁରିଷ୍ଟ ଥିବାର କଥା ଏହା ଜିନି, ଇ ଜାଗାଟା ହେତ୍କି ପ୍ରମୋଟ୍ ନାହିଁ ବୋଲି ଲୋକ ନାଇଁ ଜାଣିପାର୍ବାର୍, ସେଥିଲାଗି ଟୁରିଷ୍ଟ ହିସାବରେ ପୁରା ଖାଲି। ମୁଁ ଏକଲା ଅଛେ ବେଲେ ଚଲେନ, ସେଇଟା ଦେଖିପାରୁଥିବେ ମୋର ଗାଡ଼ି ଅଛେ, ଜଣା ନାଇଁ ପଡ଼୍ବାର୍। ଏଇଟା ମେନ୍ କେନାଲ, ଆଉ ଏଇଟା ହେଲା ଡ୍ୟାକ୍ ଉପର ରାଇଟ୍ ଡ୍ୟାକ୍ 0 ପଏଣ୍ଟ ଯେନ୍ଟା, ଆଉ ସେଇଟା ହେଲା ହୀରାକୁଦ ରାସ୍ତା।
ଦେଖିପାରୁଥିବେ ହୀରାକୁଦ ଜଳଭଣ୍ଡାର କେତେ ପାନ୍ ଅଛେ ଯେ ଆରି ଫାଲି ତକ ଦିଶବାର ବି ନାଇଁ। ଦେଖୁନ୍ ଏତ୍କି ଦୂର ଯାକ ପାନ୍ ଥିଲା ପରେ ଏହା ଯେନ୍ ହୀରାକୁଦ ଡ୍ୟାଗ୍ରେ ଯେନ୍ ଗେଟ୍ ମାନେ ନା ଖୋଲି ଗଲା ପାଞ୍ଚ ଛଅଟା ସେଥିଲେ ବୋଲି ପୁରା ଲେଭେଲ କମିଯାଇଛେ। ଆଉ ଇ ଗେଟ୍ଟା ତ ବନ୍ଦ ଅଛେ, ଏଇଟା ପରେ ପାୱାର ହାଉସ୍କେ ଯାଇଛେ, ପାୱାର ହାଉସ୍କେ ପାନ୍, ସେ ପାୱାର ହାଉସ୍ ହେଇକରି ହେ ପାନ୍ ବାହାରୁଛେ ମେନ୍ କେନାଲ୍କେ ଯାଇଛେ। ହେନ ଇଲେକ୍ଟ୍ରିସିଟି ବି ଜେନେରେଟ୍ ହେଉଛେ ହେ ପାୱାର ହାଉସ୍ରୁ ନୂଆ କରି ଏଇଟା ବନିଛେ। ଏଇଟା ନାଇଁ ଜାଣିଥାଇ ବହୁତ ଲୋକ ଏହାନି ନୂଆ କଥା ଏଇଟା ଜାଣିବାର ଲାଗି ମିଳିଲା। ହେଲା ବରଗଡ଼ ମେନ୍ କେନାଲ୍ର ଗେଟ୍ ଇ ଜାଗାନୁ ହିଁ ଅପରେଟ୍ କରାହେସି, ବରଗଡ଼ ମେନ୍ କେନାଲ୍କେ ଇ ଜାଗାନୁ ବନ୍ଦ କରସନ୍ ଦୁଇଥର ଆଉ ଦୁଇଥର ଖୁଲସନ୍ ଗୋଟେ ବର୍ଷେ। କାଁ କରି ବେଲେ ଆମର ଇଆଡ଼େ ଦୁଇଖେଡ଼ିଆ ଚାଷ ହେସି ତ ସେଥିଲାଗି ବୋଲି ଧାନ ହେଲେ ବନ୍ଦ କରାହେସି, ଆଉ ଫେର୍ ଇଟା ନୂଆ ପଲ୍ହା ବୁଣିଲେ ତାର୍ମାନେ ଫେର୍ ଖୋଲା ହେସି। ହେଟା ଦେଖିପାରୁଥିବେ ପାନ୍ର ଲେଭେଲ୍ ମାନେ ଦିଆହେଇଛେ, କେତେ କେତେ ଫୁଟ୍ କେତେ ପାନ୍ ରହିସି ଯେ ଇନ ତ ଦିଶୁଛେ କ୍ଲିଅର୍ଲି ଜଣା ନାଇଁ ଯିବାର, କ୍ଲିଅର୍ଲି ଜଣା ନାଇଁ ଯିବାର। ଇଟା ଟୋଟାଲ୍ ଆଠଟା ଗେଟ୍ ଅଛେ, ଆଠଟା ଗେଟ୍ ହେଇକରି ପାନ୍ ଛାଡ଼ସନ୍। ହେଡ଼କି ବଡ଼ ଡ୍ୟାଗ୍ରେ ଦେଖିପାରୁଥିବେ ପାନ୍ କେନ୍ତା ଶୁଖିଯାଇଛେ ଯେ ପାନ୍ ବହୁତ ଥିଲା, ଖୋଲା ହେଇଛେ ଗେଟ୍ ମାନେ ଯେ ସେଥିଲାଗି ବୋଲି ପାନ୍ ଶୁଖିଯାଇଛେ, ନା ତ ଏତ୍କି ଦୂରିଆ ଲେଭେଲ୍ ଥିଲା ପାନ୍ର। ଟୁରିଷ୍ଟ ମାନେ ଆଉଛନ୍ ଏଇଟା ଡେବ୍ରିଗଡ଼କେ ବୁଲି। ଆଉ ଗୋଟେ ଜିନିଷ୍ ବି ଆମର ରେମଣ୍ଡା ଭିଲେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ଲୋକ ଦେଖୁଛନ୍, ନୂଆ ନୂଆ ଲୋକ ଭିଡ଼ିଓକେ ପସନ୍ଦ ବି କରୁଛନ୍, ଲାଇକ୍ ବି କରୁଛନ୍, ଆଉ ସବସ୍କ୍ରାଇବ୍ ନାଇଁ କର୍ବାର୍। ସେଥିଲାଗି ବେଲେ ଆପଣଙ୍କୁ କହୁଛେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆମକୁ ବି ଟିକେ ମୋଟିଭ୍ ମିଲ୍ବା ନୂଆ ନୂଆ ଭିଡ଼ିଓ ଛାଡ଼୍ବାର୍ ଲାଗି। ତ ଏଇ ଭିଡ଼ିଓରେ ତ ଏତ୍କି, ଭିଡ଼ିଓଟା କେନ୍ତା ଲାଗ୍ଲା କମେଣ୍ଟରେ ବତୁନ୍, ଆଉ କିଛି ଇନଫର୍ମେଟିକ୍ ଲାଗ୍ଲା ବେଲେ ବି କହୁନ୍ କମେଣ୍ଟରେ। ଆଉ ମୁଇଁ ତ ଯେତ୍କି ଇନଫର୍ମେସନ୍ ଜାଣିଥିଲି କହିଲି, କିଛି ଯଦି ମିଷ୍ଟେକ୍ ଯେତେବେଳେ କହିବେ କମେଣ୍ଟରେ ବତାବେ। ତ ଭିଡ଼ିଓ କେନ୍ତା ଲାଗ୍ଲା ତ କମେଣ୍ଟରେ ବତୁନ୍, ଭଲ ଲାଗ୍ଲା ବେଲେ ଲାଇକ୍ କରୁନ୍, ସେୟାର୍ କରୁନ୍, ଆର୍ ଚ୍ୟାନେଲ୍କେ ପହଲା ଆଇଜନ୍ ବେଲେ ସବସ୍କ୍ରାଇବ୍ କରୁନ୍। କାଁ କରି ବେଲେ ଆମର ଏଇ ଚ୍ୟାନେଲ୍ରେ ଏନ୍ତା ବ୍ଲଗ୍ ବହୁତ ସାରା ଆସ୍ବା, ସେଥିଲାଗି ବୋଲି ଆମର ଚ୍ୟାନେଲ୍ରେ ଯୋଡ଼ିକରି ଥାଉନ୍। ତ ଏଇ ଭିଡ଼ିଓରେ ତ ଏତ୍କି, ଫେର୍ ମିଲ୍ମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।